ନମସ୍କାର, ସକାଳ ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ସମ୍ପୂର୍ଣ୍ଣ ଖବର ଶୁଣିବା ପୂର୍ବରୁ ପ୍ରଥମେ ଆସନ୍ତୁ ଶୁଣିନେବା ଆଜିର ମୁଖ୍ୟ ଖବର। ଆଜି ଓଡ଼ିଶାରେ ପହଞ୍ଚିବ ଦୁଇ ଓଡ଼ିଆ ବୀର ଯବାନଙ୍କ ପାର୍ଥିବ ଶରୀର, ଜନ୍ମମାଟିରେ ହେବ ଶେଷକୃତ୍ୟ। ଆଜି ରାଜ୍ୟର ସମସ୍ତ ସ୍କୁଲରେ ହେବ ନିରବ ପ୍ରାର୍ଥନା, ମୁଖ୍ୟମନ୍ତ୍ରୀ କଲେ ଅନୁରୋଧ। ପୁଲୱାମା ଆକ୍ରମଣ, ଆଜି ବସିବ ସର୍ବଦଳୀୟ ବୈଠକ, ସମସ୍ତ ରାଜନୈତିକ ଦଳ ଦେବେ ଯୋଗ। ମାର୍ଚ୍ଚ ପ୍ରଥମ ସପ୍ତାହ ସୁଦ୍ଧା ପ୍ରକାଶ ପାଇବ କଂଗ୍ରେସର ପ୍ରଥମ ପ୍ରାର୍ଥୀ ତାଲିକା, ଆସନ୍ତା 25 ତାରିଖ ସୁଦ୍ଧା ଚୂଡ଼ାନ୍ତ ହେବ ନାଁ। ଏବଂ ପାଣିପାଗରେ ପରିବର୍ତ୍ତନ, ରାଜ୍ୟର ବିଭିନ୍ନ ସ୍ଥାନରେ କୋହଲା ପାଗ ସହିତ ବର୍ଷା। ଗତ 14 ତାରିଖରେ ପୁଲୱାମା ବିସ୍ଫୋରଣରେ ଶହୀଦ ହୋଇଥିବା ଦୁଇ ଓଡ଼ିଆଙ୍କ ମରଶରୀର ଆଜି ପହଞ୍ଚିବ। ବିମାନ ବନ୍ଦରରେ ପାର୍ଥିବ ଶରୀର ପହଞ୍ଚିବା ପରେ ସେଠାରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇ ସେମାନଙ୍କ ଗାଁକୁ ପଠାଯିବ। ଦେଶବାସୀଙ୍କୁ ସ୍ତବ୍ଧ କରିଦେଇଥିବା ଏହି ଆକ୍ରମଣରେ 44 ଜଣ ଯବାନ ଶହୀଦ ହୋଇଥିଲେ। ସେମାନଙ୍କ ମଧ୍ୟରେ 2 ଜଣ ଓଡ଼ିଆ ଯବାନ ରହିଛନ୍ତି। ସେମାନେ ହେଲେ ଜଗତସିଂହପୁର ନାଉଗାଁର ପ୍ରସନ୍ନ ସାହୁ ଏବଂ କଟକ ନିଆଳିର ମନୋଜ ବେହେରା। ଆଜି ଗ୍ରାମରେ ଉଭୟ ପ୍ରସନ୍ନ ଏବଂ ମନୋଜଙ୍କ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ ସମ୍ପନ୍ନ ହେବ। ଆହୁରି ମଧ୍ୟ ଶହୀଦଙ୍କ ଶେଷକୃତ୍ୟ ସମୟରେ ଦୁଇ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଓ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ରହିବେ। ଜୁଏଲ ନିଆଳି ଯାଇ ମନୋଜଙ୍କ ଶେଷକୃତ୍ୟରେ ସାମିଲ ହେବା ସହ ଧର୍ମେନ୍ଦ୍ର ପ୍ରଧାନ ଜଗତସିଂହପୁରରେ ପ୍ରସନ୍ନଙ୍କ ଶେଷକୃତ୍ୟରେ ସାମିଲ ହେବେ ବୋଲି ଜଣାପଡ଼ିଛି। ପୁଲୱାମାରେ ସେନା ଉପରେ ବଡ଼ ଧରଣର ଆତଙ୍କୀ ହାମଲାରେ ପୂରା ଦେଶ ସ୍ତବ୍ଧ ହୋଇଯାଇଛି। ଦେଶ ପାଇଁ ନିଜର ଜୀବନକୁ ଉତ୍ସର୍ଗ କରିଥିବା ଶହୀଦଙ୍କ ପାଇଁ ଆଜି ରାଜ୍ୟର ସମସ୍ତ ସ୍କୁଲରେ ନିରବ ପ୍ରାର୍ଥନା କରାଯିବ। ପୂର୍ବାହ୍ନ 11ଟାରେ 2 ମିନିଟ୍ର ନିରବ ପ୍ରାର୍ଥନା କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁରୋଧ କରିଛନ୍ତି। ମୁଖ୍ୟମନ୍ତ୍ରୀ ଯବାନଙ୍କ ପରିଜନଙ୍କୁ ସମବେଦନା ଜଣାଇବା ସହ ଫୋନ୍ କରି ମଧ୍ୟ କଥା ହୋଇଥିଲେ। ଏହା ସହିତ ଯବାନଙ୍କ ପରିବାରକୁ 10 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି। ଜାମ୍ମୁ କାଶ୍ମୀର ପୁଲୱାମା ଜିଲ୍ଲାରେ ଆତଙ୍କବାଦୀ ଘଟଣା ନେଇ ଆଜି କେନ୍ଦ୍ର ସରକାର ସର୍ବଦଳୀୟ ବୈଠକ ପାଇଁ ଆହ୍ୱାନ କରିଛନ୍ତି। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ଏହି ବୈଠକ ଡାକିଛନ୍ତି। ବୈଠକ ପାଇଁ ସମସ୍ତ ବଡ଼ ରାଜନୈତିକ ଦଳକୁ ନିମନ୍ତ୍ରଣ ପଠାଯାଇଛି। ଗୃହ ମନ୍ତ୍ରଣାଳୟରେ ଜଣେ ବରିଷ୍ଠ ଅଧିକାରୀ ଗଣମାଧ୍ୟମକୁ କହିଛନ୍ତି ଯେ ସମସ୍ତ ରାଜନୈତିକ ଦଳକୁ ସରକାରଙ୍କ ଦ୍ୱାରା ନିଆଯାଇଥିବା ପଦକ୍ଷେପ ବାବଦରେ ସୂଚନା ଦିଆଯିବ। ଏହା ପୂର୍ବରୁ ଗତକାଲି ଗୃହମନ୍ତ୍ରୀ ରାଜନାଥ ସିଂ ପୁଲୱାମା ଜିଲ୍ଲାରେ ସୁରକ୍ଷା ବାହିନୀଙ୍କ କାର୍ଯ୍ୟାଳୟକୁ ଯାଇ ସେଠାରେ ସ୍ଥିତି ସମ୍ପର୍କରେ ଅବଗତ ହୋଇଛନ୍ତି। 2 ଦିନ ତଳେ ଆତଙ୍କବାଦୀ ସଂଗଠନ ଜୈସ୍ ଏ ଅହମ୍ମଦର ଆକ୍ରମଣରେ 44 ଜଣ ଯବାନ ଶହୀଦ ହୋଇଥିଲେ। ଆଗାମୀ ନିର୍ବାଚନ ପାଇଁ ଅଣ୍ଟା ଭିଡ଼ିଛି କଂଗ୍ରେସ। ଏଥିପାଇଁ ନିଜର ପ୍ରଥମ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ କରିବାରେ ଲାଗିଛି। ମାର୍ଚ୍ଚ ପ୍ରଥମ ସପ୍ତାହ ସୁଦ୍ଧା କଂଗ୍ରେସ ନିଜର ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଘୋଷଣା କରିବ। ଆସନ୍ତା 25 ତାରିଖ ସୁଦ୍ଧା ସମସ୍ତ ପ୍ରାର୍ଥୀ ତାଲିକା ସିଇସିକୁ ଦିଆଯିବ ବୋଲି କଂଗ୍ରେସ କହିଛି। କଂଗ୍ରେସ ନିଜର ଲୋକସଭା ଓ ବିଧାନସଭା ପ୍ରାର୍ଥୀଙ୍କ ତାଲିକାକୁ ସିଇସିକୁ ପଠାଇବ। କଂଗ୍ରେସ ସ୍କ୍ରିନିଂ କମିଟି ଅଧ୍ୟକ୍ଷ ଭିଡି ସାଥିସାନ ସୂଚନା ଦେଇଛନ୍ତି। ଅନ୍ୟପଟେ ଆସନ୍ତା ସପ୍ତାହରେ ସ୍କ୍ରିନିଂ କମିଟିର ଦ୍ୱିତୀୟ ପର୍ଯ୍ୟାୟ ବୈଠକ ବସିବ ବୋଲି ସୂଚନା ମିଳିଛି। ଆଜି ସକାଳୁ ଭୁବନେଶ୍ୱର ଏବଂ କଟକ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବୃଷ୍ଟିପାତ ହୋଇଯାଇଛି। ଜାମ୍ମୁ କାଶ୍ମୀରରୁ ଆସାମ ଯାଏଁ ସୃଷ୍ଟ ଲଘୁଚାପ ପ୍ରଭାବରେ ରାଜ୍ୟର ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ କୋହଲା ପାଗ ରହିଛି। ଏହି ଲଘୁଚାପ ପ୍ରଭାବରେ ଆଜି ରାଜଧାନୀ ଏବଂ କଟକରେ ପବନ ଏବଂ ବଜ୍ରପାତ ସହ ଝିପିଝିପି ବର୍ଷା ଲାଗି ରହିଛି। ବାଲେଶ୍ୱର ଏବଂ ବଲାଙ୍ଗୀରର ପାଗ କୋହଲା ରହିଛି। ସମ୍ପୂର୍ଣ୍ଣ ରାଜ୍ୟରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ। ଏହା ସହ ଓଡ଼ିଶାର ଉତ୍ତର ଭାଗରେ ବର୍ଷାର ମାତ୍ରା ଅଧିକ ରହିପାରେ। ସେହିପରି ଦକ୍ଷିଣ ଓଡ଼ିଶାରେ କିଛି ସ୍ଥାନରେ ବର୍ଷା ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଆସନ୍ତାକାଲି ମଧ୍ୟ ଉପକୂଳ ଓଡ଼ିଶାରେ ମଧ୍ୟମ ଧରଣର ବୃଷ୍ଟିପାତ ହେବା ନେଇ ଅନୁମାନ କରାଯାଉଛି। ଖବର ଶେଷ କରିବା ପୂର୍ବରୁ ପୁଣିଥରେ ମୁଖ୍ୟ ଖବର। ଆଜି ଓଡ଼ିଶାରେ ପହଞ୍ଚିବ ଦୁଇ ଓଡ଼ିଆ ବୀର ଯବାନଙ୍କ ପାର୍ଥିବ ଶରୀର, ଜନ୍ମମାଟିରେ ହେବ ଶେଷକୃତ୍ୟ। ଆଜି ରାଜ୍ୟର ସମସ୍ତ ସ୍କୁଲରେ ହେବ ନିରବ ପ୍ରାର୍ଥନା, ମୁଖ୍ୟମନ୍ତ୍ରୀ କଲେ ଅନୁରୋଧ। ପୁଲୱାମା ଆକ୍ରମଣ, ଆଜି ବସିବ ସର୍ବଦଳୀୟ ବୈଠକ, ସମସ୍ତ ରାଜନୈତିକ ଦଳ ଦେବେ ଯୋଗ। ମାର୍ଚ୍ଚ ପ୍ରଥମ ସପ୍ତାହ ସୁଦ୍ଧା ପ୍ରକାଶ ପାଇବ କଂଗ୍ରେସର ପ୍ରଥମ ପ୍ରାର୍ଥୀ ତାଲିକା, ଆସନ୍ତା 25 ତାରିଖ ସୁଦ୍ଧା ଚୂଡ଼ାନ୍ତ ହେବ ନାଁ। ଏବଂ ପାଣିପାଗରେ ପରିବର୍ତ୍ତନ, ରାଜ୍ୟର ବିଭିନ୍ନ ସ୍ଥାନରେ କୋହଲା ପାଗ ସହିତ ସାମାନ୍ୟ ବର୍ଷା। ସକାଳ ଖବରକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.radioodisha.com। ନମସ୍କାର।